ବର୍ତ୍ତମାନ ମୁଁ କବି ଗୁରୁପ୍ରସାଦ ମହାନ୍ତିଙ୍କର ରଚିତ ଆଖିର କପୋତ ମୋର କବିତାର ଆବୃତ୍ତି କରୁଅଛି। ଆଖିର କପୋତ ମୋର କବି ଗୁରୁପ୍ରସାଦ ମହାନ୍ତି। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରା ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ, ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦୀପହର ତପ୍ତ ଧୂସରତା, ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ। ତୁମେ କୁହ କଥା, କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ବିଷର୍ଣ୍ଣ ରାତିରେ ଛିନ୍ନ ବଉଦରେ ବିବର୍ଣ୍ଣ ଜହ୍ନର, ଏପାରିରୁ ଭାସି ଯାଇ ସେପାରିରେ ମରିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ ଏବାଲିର ଛୋଟ ଛୋଟ ଭଉଁରୀ ଭିତରେ, ଏପାଖ ସେପାଖ ଯାଏ ଉଡ଼ି ଉଡ଼ି, ତୁମେ ନିଅ ସାଉଁଟି ସାଉଁଟି, ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି। ମେଘର ଇସ୍ପାତ ଦେହ ସ୍ଥିର, ପୁଣି ବାଧା ପାଏ ସେଠି ତୁମ ମନର କପୋତ। ଆଖିର କପୋତ ମୋର ଫେରିଆସେ ଯେତେବେଳେ, ଆକାଶର ଭ୍ରାନ୍ତି ପାରି ହୋଇ, ତୁମର ଦେହରେ ଏହି କ୍ଳାନ୍ତି ଆଉ ଭୋକ ଶୋଷ ଉତ୍ତେଜନା ଖେଦ ଆଉ କୋହର ଭିତରେ, ମୋ ଦେହରେ ସ୍ୱପ୍ନ ଧରି ବୋହିଯାଏ ସମୟର ନଈ। ନିସ୍ତବ୍ଧ ଦୀପହରେ ପତ୍ରଝଡ଼ା ଶୁଭେ ନାହିଁ ଖରାର ନିଶ୍ୱାସ, ଝାଉଁ ବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ, ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କପୋତ। ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ। ଆଉଥରେ ଆଖିର କପୋତ ମୋର କବି ଗୁରୁପ୍ରସାଦ ମହାନ୍ତି। ଆଖିର କପୋତ ମୋର ଆକାଶର ଇସ୍ପାତ ଦେହରେ ବାଧା ପାଇ ପ୍ରତିଦିନ ଫେରିଆସେ ଏହି ପୃଥିବୀକୁ, ଯେଉଁଠାରେ ତୁମେ କର ପ୍ରତିଦିନ ବିଜନ ପ୍ରତୀକ୍ଷା, ଜରା ମୃତ୍ୟୁ ବ୍ୟାଧି ପୁଣି ଜୀବନର ଅର୍ଥ ବୁଝିବାକୁ। ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ, ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ମୁଁ ଯାଇ ବିବ୍ରତ ହୋଇ ଭେଦି ଖରା ଦୀପହର ତପ୍ତ ଧୂସରତା, ମୋର ପିତୃପୁରୁଷର ସ୍ମୃତି ଖୋଜି ତୁମର ଏ ବିବର୍ଣ୍ଣ ଦେହରେ। ତୁମେ କୁହ କଥା, କୁହ ଘାସ ଆଉ ପତରର ଗୋପନୀୟ କଥା, ଘାଟି ବଣ ଜଙ୍ଗଲର କଥା ଯେତେ, ଶିଉଳି ଶାମୁକା ଆଉ ସମୁଦ୍ରର କଥା। ବିଷର୍ଣ୍ଣ ରାତିରେ ଛିନ୍ନ ବଉଦରେ ବିବର୍ଣ୍ଣ ଜହ୍ନର, ଏପାରିରୁ ଭାସି ଯାଇ ସେପାରିରେ ମରିଯିବା କଥା। ଚୈତ୍ରର ଜୀର୍ଣ୍ଣ ଦେହ ଏବାଲିର ଛୋଟ ଛୋଟ ଭଉଁରୀ ଭିତରେ, ଏପାଖ ସେପାଖ ଯାଏ ଉଡ଼ି ଉଡ଼ି, ତୁମେ ନିଅ ସାଉଁଟି ସାଉଁଟି, ତୁମେ ପୁଣି ଭଲ ପାଅ, ତୁମେ ପୁଣି ହାତ ଧରି ଡାକ, ତୁମର ଆତ୍ମା ବା କାହିଁ, ମୋ ଦେହ ବା ଜୀବନ୍ତ କେଉଁଠି। ମେଘର ଇସ୍ପାତ ଦେହ ସ୍ଥିର, ପୁଣି ବାଧା ପାଏ ସେଠି ତୁମ ମନର କପୋତ। ଆଖିର କପୋତ ମୋର ଫେରିଆସେ ଯେତେବେଳେ, ଆକାଶର ଭ୍ରାନ୍ତି ପାରି ହୋଇ, ତୁମର ଦେହରେ ଏହି କ୍ଳାନ୍ତି ଆଉ ଭୋକ ଶୋଷ ଉତ୍ତେଜନା ଖେଦ ଆଉ କୋହର ଭିତରେ, ମୋ ଦେହରେ ସ୍ୱପ୍ନ ଧରି ବୋହିଯାଏ ସମୟର ନଈ। ନିସ୍ତବ୍ଧ ଦୀପହରେ ପତ୍ରଝଡ଼ା ଶୁଭେ ନାହିଁ ଖରାର ନିଶ୍ୱାସ, ଝାଉଁ ବଣ ମିଶିଯାଏ ଧୂଆଁ ହୋଇ ଆକାଶ ଭିତରେ, ମନେ ମୋର ପଡ଼େ ନାହିଁ କେବେ ମୋର ଆଖିର କପୋତ। ତୁମର ସନ୍ଧାନ ଦିନେ ପାଇଥିଲା କଟକ ବା ଉଜ୍ଜୟିନୀ ସହର ପ୍ରାନ୍ତରେ। କବିଙ୍କର ଆଉ ଏକ କବିତା ସୁନାର ଝରଣା। ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ସେତେବେଳେ ଏ ଗଳିରେ ଖରା ଥିଲା, ପୁଣି ଥିଲେ ଲୋକେ, ପୁଣି ଥିଲା ମୋ ଦେହରେ ପୌଷର ପଳିତ ମୂର୍ଚ୍ଛନା। ପୌଷର କୁହୁଡ଼ିରେ ତାରା ହଜେ, ଜହ୍ନ ହଜିଯାଏ, ଝଡ଼ାପତ୍ର ଠେଲି ଠେଲି ଧୂଳିଯାଏ, ସମୟ ବି ଯାଏ, ଜୀବନରୁ ବର୍ଷଟିଏ ଖସିଯାଏ, ଆସ୍ତେ ଖସିଯାଏ। ନିଦରେ ମୁଁ ଶୋଇଥିଲି, କ୍ଳାନ୍ତ ଦେହ, କ୍ଳାନ୍ତ ଥିଲା ମନ, ଆଖିରେ ମୋ ସୁପ୍ତି ଥିଲା, କାମିଜର ରଫୁରେ ରଫୁରେ ଏ ଦେହରେ ସ୍ୱପ୍ନ ଥିଲା ମୋର ଜୀବନର ଗାନ। ଏତେବେଳେ ଅକସ୍ମାତ୍ ଜହ୍ନ ଯଦି ଉଠେ, ଏତେବେଳେ କୁହୁଡ଼ିରେ ଝରିପଡ଼େ ଥୋପି ଥୋପି ତାରା, ଏତେବେଳେ ହଠାତ୍ ମୁଁ ଜାଣିପାରେ ଯଦି, ଦେହରେ ମୋ ଛୁଇଁଗଲା ଛପି ଛପି ଗୋପନ ଦକ୍ଷିଣା। ପୌଷର କୁହୁଡ଼ିରେ ଜହ୍ନ ହଜେ, ତାରା ହଜିଯାଏ, ହସି ହସି ଝରିଯାଏ ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ତା ଆଖିର ଡୋଳା ତଳେ
ଡେଇଁ ଉଠେ ମୋ ମୁହଁର ଛାଇ। ମୁଁ ଚାହିଁଛି ତା ଆଖିକୁ, ଅପଲକ ପୁଣି ଭାଷାହୀନ। ତା ଓଠରେ ଯେତେ ଫୁଲ ଦଳି ହୋଇ ରଙ୍ଗ ଗୋଳି ଦିଏ। ମୁଁ ଭାବିଛି ଖୋଜିଯିବି ସେଠି ମୋର ପ୍ରାଣର ସନ୍ଧାନ। ତା ପାଦରେ ଛନ୍ଦ ଅଛି, ତା ଆଖିରେ ଝିକିମିକି ତାରା, ତା ଦେହରେ ଯେତେ ଢେଉ ଜହ୍ନ ଆଉ ତାରା ଆଲୁଅର, ତା ବେଣୀରେ ଲୀଳାୟିତ ସ୍ୱପ୍ନ ଯେତେ ଉଆଁସ ରାତିର। ତା ଭିତରେ ଆଶା ମୋର ରହେ ଅବା ଗୋପ୍ୟ ନିରାକାର। ଝରଣାର ବେଣୀ ଝୁଲେ, ଝରଣାର ଶାଢ଼ୀ ଢେଉ ଖେଳେ। ପୌଷର କୁହୁଡ଼ିରେ ଆଖିରେ ମୋ ଜ୍ୟୋତି ଯେବେ ନିଭେ। ଝରଣାର କୂଳେ କୂଳେ ଆୟୁହତ ମୁଁ ଏକ ପଥିକ। ପାଣି ଖୋଜେ, ସ୍ୱପ୍ନ ଖୋଜେ, ଖୋଜେ ମୋର ଦୀପର ଆଲୋକ। ସୁନାର ଝରଣା ଯାଏ ଝରି ଝରି ସିମେଣ୍ଟର ଚଟାଣ ଉପରେ। ପୌଷର କୁହୁଡ଼ିରେ ଝରେ ଝରେ ଧୂନିର୍ବାର। ଆୟୁ ମୋର ପତ୍ର ଝଡ଼ି ପଡ଼େ। ମୁଁ ତାକୁ ପାଇଛି ଭଲ, ବ୍ୟର୍ଥତା ମୋ ପୁଞ୍ଜୀଭୂତ କରି। ଜୀର୍ଣ୍ଣ ମୋର ଅବଶେଷ, ଜାଳି ପୋଡ଼ି ପୌଷର ମ୍ଳାନ ଗୋଧୂଳିରେ। କବିଙ୍କର ଆଉ ଏକ କବିତା, ନାମ ତାର ଅଳକା ସାନ୍ୟାଲ। ତୁମକୁ ବା ସଚ୍ଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ୍ୟାଲ। ସେତେବେଳେ ଆକାଶରେ ସ୍ୱର୍ଣ୍ଣ ଚିତାବାଘ ଅବା ହରିଣର ଛାଲ, ଅବା ଥିଲା ଗୋଲ ହୋଇ ହଳଦିଆ ଜହ୍ନର ମଶାଲ। ମୁଁ ତୁମକୁ ଦେଖେ ଆଜି, ତୁମେ ଦିଅ ବ୍ଲାଉଜର ବୋତାମ। ଚା ଦାଗ ତୁମେ ଧୁଅ ସେମିଜ୍ରୁ ଗରମ ପାଣିରେ। ତୁମେ ପୁଣି କଥା କୁହ ମୁହଁ ପୋତି ଟେବୁଲ ସେପାଖେ। ତୁମେ ପୁଣି ଉଠି ଆସି ଆସ୍ତେ ବସ ପାଖ ଚଉକିରେ। ଦ୍ୱିପହର ଧୂଳି ଉଡ଼େ, ଖାକି ଆଉ ଫିଲ୍ଡ ଗ୍ରେ ଧୂଳି। ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରିଫୁଲ କାଗଜ ଫୁଲରେ। କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶିଯାଏ ଏକାଠି ବାହାରେ। କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ଉଠେ ରିକ୍ସାବାଲା ବାଟ ଯାଏ ଭୁଲି। ତୁମକୁ ମୁଁ ଦେଖିପାରେ, ଜୋତା ଷ୍ଟ୍ରାପ ତୁମେ ଧୀରେ ଖୋଲ। ତୁମେ ଆସି ଲୋଟିପଡ଼ ବିଛଣାରେ, ବେଣୀ ଆଉ ଶାଢ଼ୀ ଅସଞ୍ଜତ। ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ୍ ଠାକ୍ କରି। ଟାଉନ ହଲ ସଭାରେ ମୁଁ ପାଏ ପୁଣି ତୁମର ସାକ୍ଷାତ। ତୁମକୁ ବା ସଚ୍ଚିବାବୁ କେବେ ଥରେ ଚିତ୍ରରଥ ଗନ୍ଧର୍ବ ହାତରୁ ଛଡ଼ାଇ ଆଣିଲା ବେଳେ ତୁମେ ଜୟ ଜୟକାର କଲ। ତାପରେ ବା ପୁଣି କେବେ ନୂଆଖାଲି ପଠାଣ ବସ୍ତିରୁ ଭାରତର ସ୍ୱାଧୀନତା ଦେଲା ପୁଣି ଦ୍ୱିତୀୟ ନିସ୍ତାର। ଦ୍ୱିପହର କ୍ଳାନ୍ତ ହୁଏ, ସନ୍ଧ୍ୟା ଆସେ ରେଳପୋଲ ଆଡ଼ୁ। କୋଇଲା ଚୁଲିର ଧୂଆଁ ଦେଖା ଆଉ ଯାଏ ନାହିଁ। ଚୁପଚାପ କାଉ ଓ ବାଦୁଡ଼ି। ସିଗାରେଟ ଧୂଆଁ ହୁଏ ଆହୁରି ଜମାଟ ପୁଣି ନରଗିସ୍ ନେତାଜୀ ଫଟୋରେ। ଆକାଶରେ ଜହ୍ନ ପୁଣି ଦେଖାଦିଏ ଅକସ୍ମାତ୍, ଗୋଲ ତାର ତଳ ଓଠ ରାଗରେ କାମୁଡ଼ି। ମୁଁ ତୁମର ଶୁଣେ ଆଜି ଝଡ଼ ପରି ଭୀଷଣ ବକ୍ତୃତା। ମୁଁ ଦେଖେ ତୁମର ଦେହ ହଠାତ୍ ଯାଏ କାଦୁଅ ପାଲଟି। ଛିଣ୍ଡା ଚିଠି କାଗଜରେ ତୁମର ଯା ଅବଶିଷ୍ଟ ରହେ ପବନ ସେତକ ନିଏ ସଡ଼କରୁ ସାଉଁଟି ସାଉଁଟି। ଭଙ୍ଗା ନୂଆଖାଲିରେ ବା କଲିକତା ନୂଆଦିଲ୍ଲୀ ଆଡ଼େ କାଉ ଆଉ ବାଦୁଡ଼ିର ଚେଁ ଚାଁ। ପୁଣି ଏତେ ଯିବା ଓ ଆସିବା। କଟକରେ ଗଳି ଗଳି, ରାସ୍ତା ରାସ୍ତା, ଛକରେ ଛକରେ। ରାତିର ପ୍ରସୂତି କଷ୍ଟ, ସକାଳର ରୁଗ୍ଣ ଜନ୍ମ ନେବା। ତା ଭିତରେ ତୁମେ ପୁଣି ପ୍ରେମ କର, ଗର୍ଭବତୀ ହୁଅ। ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମର ଦେହରେ। ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି। ମୁଁ ତୁମକୁ ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା କାମିଜର ଅମରାବତୀରେ।